ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମୋର YouTube channel Manas all in ୱାନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାହାରିଛି ବିଇଡ଼ି। କେମିତି ଆପ୍ଲାଏ କରିବେ ବିଇଡ଼ି ନିଜ ମୋବାଇଲ ଫୋନରେ ଅତି ସହଜରେ ଏବଂ ସରଳରେ, ତାହା ଆପଣଙ୍କୁ ମୁଁ ବର୍ତ୍ତମାନ ବୁଝେଇବି। ପ୍ରଥମେ ଆପଣ ଯେକୌଣସି ଗୁଗୁଲ୍ ବ୍ରାଉଜକୁ ଓପେନ୍ କରିନେବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ସ୍କ୍ରଲ୍ ଡାଉନ୍ କରିବେ କି ସେଠି କ୍ଲିକ୍ କରିନେବେ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଏକ୍ଜିଷ୍ଟ ଷ୍ଟୁଡେଣ୍ଟରେ ଲଗ୍ଇନ୍ କରିବେ, ନାହିଁ ତ ଆପଣ ନ୍ୟୁ ଷ୍ଟୁଡେଣ୍ଟରେ କ୍ଲିକ୍ କରି ପ୍ରଥମେ ଷ୍ଟୁଡେଣ୍ଟ ନେମ୍, ତାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ଆଇଡି, ତାପରେ date of birth, generate OTP ଉପରେ କ୍ଲିକ୍ କରିବେ ଏବଂ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ସେ 6 ଡିଜିଟ୍ OTPକୁ ଏଣ୍ଟର କରି ଆପଣ ଆପଣଙ୍କର ID create କରିପାରିବେ। ID create କଲା ପରେ ପୁଣି ପଳେଇ ଆସିବେ ହୋମ୍ ପେଜ୍କୁ, ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଏଇଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଦେଇଥିବା ପାସୱାର୍ଡ଼ଟିକୁ ଏଣ୍ଟର କରିନେବେ। ତାପରେ ଦେଇଥିବା କ୍ୟାପଚାଟିକୁ ଫିଲ୍ କରିନେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ମୁଁ ମୋର ବର୍ତ୍ତମାନ ଏମିତି ପପଅପ୍ ଶୋ କରିବ ଆପଣଙ୍କୁ। ଆପଣଙ୍କର ଯଦି ଡିଜିଲକର୍ ଥିବ, ଡିଜିଲକର୍ରେ ୟେସ୍ କରିକି ଆପଣ ଅତି ସରଳ ଏବଂ ସହଜ ଉପାୟରେ ଫିଲ୍ଅପ୍ କରିପାରିବେ। ନାହିଁ ତ ଏଇଟା ସିମ୍ପଲ୍ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଅଲ୍ ନୋଟିଫିକେସନ୍ ଶୋ କରୁଛି, କେବେ ଏଣ୍ଟ୍ରାନ୍ସ ଟେଷ୍ଟ, କେବେ ଫର୍ମ ଫିଲ୍ଅପ୍, କେବେ ଫି ପେମେଣ୍ଟ ଆଉ ଲାଷ୍ଟ ଡେଟ୍ର କେବେ କେବ୍ ସବମିଟ୍, ସବୁ ଏଇଠି ଶୋ କରୁଛି। ଏକ୍ଜାମ୍ ବି ସବୁ ଶୋ କରୁଛି। ଆପଣ ଏଠି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଏମିତି ପପଅପ୍ ଶୋ କରିବ। Just okay. Next ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଏଠି ସିଲେକ୍ଟ କରିନେବେ ବିଇଡ଼ି। ଏଠି ଆପ୍ଲିକେସନ୍ର 10th ବୋର୍ଡ଼ର ନାଁଟିକୁ ଶୋ କରିନେବେ, ବିଏସ୍ଇ ଓଡ଼ିଶା। ତାପରେ ଇୟର୍ ଅଫ୍ ପାସିଂ, ନେକ୍ସଟ 10thର ରୋଲ୍ ନମ୍ବର ପକାଇବେ। ତାପରେ ଏଠି 10th exam ଟାଇପ୍ରେ ଆନୁଆଲ୍ କି ସପ୍ଲିମେଣ୍ଟାରୀ, ଆପଣ ଯାହା ହେଇଥିବ ସେଇଟା ସିଲେକ୍ଟ କରିନେବେ। ତାପରେ ଗ୍ରାଜୁଏଟ୍ ଫର୍ମ ଉପରେ ପାସ୍ ସିଲେକ୍ଟ କରିନେବେ। ଏଇଠି ଦେବେ ମଦରଙ୍କ ନେମ୍, ଏଠି ଦେବେ ଫାଦର କିମ୍ବା ଯଦି ଲେଡ଼ିସ୍ ହେଇଥିବେ, ଯେଉଁ ବାହା ହେଇଥିବେ, ତାଙ୍କର ସ୍ୱାମୀଙ୍କ ନାଁ ଲେଖିବେ। ଏଠି ଜେଣ୍ଡର ସିଲେକ୍ଟ କରିବେ। ଏଠି ଆଧାର ନମ୍ବର, ଅପର ରାଇଟ୍ ଥିଲେ ଆପଣଙ୍କର ଆପଣ ଦେଇପାରିବେ। ଏଠି ଆପଣଙ୍କ mobile number, alternate mobile number ଥିଲେ ଏଠି ଦେଇପାରିବେ। ମେରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଏଠି ଚୁଜ୍ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏଇଟା ଆପଣ ସିଲେକ୍ଟ କରିନେବେ। ଆପଣ ୱାଲଫେୟାର କ୍ଲାସିଫିକେସନକୁ ସିଲେକ୍ଟ କରିନେବେ। ଆପଣ କେଉଁଠି ରହୁଛନ୍ତି, ଏଇଟା ଆପଣଙ୍କର ଅପସନାଲ୍ ଅଛି। ଚାହିଁଲେ ସିଲେକ୍ଟ କରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ସୋସିଆଲ୍ କାଟାଗୋରୀରେ ଦେବେ। ଆପଣଙ୍କର କେଉଁ କାଟାଗୋରୀ, ST, SC, general, OBC, special reserve category, ଆପଣ ହ୍ୟାଣ୍ଡିକ୍ୟାପ୍ଟ କି ଏକ୍ସ ସର୍ଭିସମ୍ୟାନ୍, ସେଇଟା ସିଲେକ୍ଟ କରିନେବେ। ଆପଣ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି କି ନାହିଁ? ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କ୍ଲିକ୍ କରିନେବେ। ତାପରେ ଆସିଲା ଆଡ୍ରେସ୍। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ। ଏଠି କଣ୍ଟ୍ରି ସିଲେକ୍ଟ ଅଛି, ଏଠି ଷ୍ଟେଟ୍ ସିଲେକ୍ଟ କରିବେ, ଏଠି ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଆପଣଙ୍କର ପିନ୍କୋଡ଼୍। ଯଦି ଦୁଇଟା ଯାକ ସେମ୍, ତାହେଲେ ଏଠି କ୍ଲିକ୍ କରିନେବେ ଚେକ୍ ବକ୍ସ ଉପରେ। ଦେଖିପାରୁଥିବେ, ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍। ନାଇଁ ତ ଅଦରୱାଇଜ୍ ଆପଣ ଡିଟେଲ୍ସ ପୁଣି 10th କିମ୍ବା +2ଟା ଓଡ଼ିଆ ଲେଭେଲରେ ପାସ୍ କରିଛନ୍ତି କି ନାହିଁ, ସିମ୍ପଲ୍ ଏଠି ୟେସ୍ କରିଦେବେ। ଅଦରୱାଇଜ୍ ଇଂଲିଶ ମିଡ଼ିୟମରେ ଯେଉଁମାନେ କରିଛନ୍ତି, ନୋ କରିବେ। ତାପରେ ଆପଣଙ୍କର ବାପାଙ୍କର ଇନକମ୍ ଡିଟେଲ୍ସ ଦେବେ। ବାପା କ'ଣ କରୁଛନ୍ତି, ମା' କ'ଣ କରୁଛନ୍ତି, ଆନୁଆଲ୍ ଇନକମ୍ କେତେ, ଟୋଟାଲ୍ କେତେ, ଆଉ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ବାରକୋଡ଼୍ଟି ଏଇଠି ଦେବେ। ଆଉ ସେ ସାର୍ଟିଫିକେଟ୍କୁ କିଏ ଅଥରାଇଜ୍ କରିଛି, ସେଇଟା ଦେବେ। ତାପରେ ଏଇଠି ଆଡ଼ିସନାଲ୍ ତହସିଲଦାର କି ମାଜିଷ୍ଟ୍ରେଟ୍ କିଏ କରୁଛନ୍ତି, ତାହା ଏଇଠି ଫିଲ୍ଅପ୍ କରିନେବେ। ତାପରେ ସେମ୍ କରିବେ ସୋସିଆଲ୍ କାଟାଗୋରୀ ରିଲେସନସିପ୍କୁ। ଆପଣଙ୍କର କ'ଣ ଷ୍ଟ୍ରିମ୍ ଥିଲା, ସେଇଟା ସିଲେକ୍ଟ କରିବେ। ତାପରେ ଏଇଠି ପ୍ରଥମେ ଗ୍ରାଜୁଏସନ୍ ନେବେ। ଗ୍ରାଜୁଏସନ୍ର college board, year of passing, roll number, mark type, mark CGPAରେ ନା ପରସେଣ୍ଟେଜରେ ଥିଲା, ମ୍ୟାକ୍ସିମମ୍ ମାର୍କ କେତେ, ଅବଟେନ୍ ମାର୍କ କେତେ, ପରସେଣ୍ଟେଜ୍ କେତେ। ସେମିତି ତା ତଳେ ସିଲେକ୍ଟ, ଯଦି ଆପଣ PG କରିଥିବେ, ତ ପିଜିର ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଅପଲୋଡ଼ ଇନକମ୍ ସାର୍ଟିଫିକେଟ୍ ଡକୁମେଣ୍ଟ, ତାପରେ upload residence certificate document, upload caste certificate document. Next ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିନେବେ। Account number, confirm account number, account holder name, IFSC code, branch name, bank name, MICR, ସମସ୍ତ ଫର୍ମକୁ ଫିଲ୍ଅପ୍ କଲା ପରେ ଏଠି ଚେକଅପ୍ ବକ୍ସ ଦେଇଛି। ଚେକଅପ୍ ବକ୍ସ ଉପରେ କ୍ଲିକ୍ କରିନେବେ। ସିମ୍ପଲ୍ ଏଇଠି ସବମିଟ୍ କରିନେବେ। ସବମିଟ୍ କଲା ପରେ ତାପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ହେଉଛି, ଏଠି ଦେଖନ୍ତୁ, ଫିସ୍ ପେମେଣ୍ଟ। ଫିସ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଯେହେତୁ ମୁଁ ଏଠି ଫର୍ମଟିକୁ ଫିଲ୍ଅପ୍ କରିନି, ତେଣୁକରି ଶୋ କରୁନି, ଆପଣଙ୍କୁ ଦେଖାଇ ନେଉଛି। ଏଠି ଫି ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଇଛି HDFC ଏବଂ ଷ୍ଟେଟ୍ ବ୍ୟାଙ୍କ। ଆପଣ କେଉଁ ବ୍ୟାଙ୍କରୁ କରିବାକୁ ଚାହୁଁଛନ୍ତି, ସେଇଟା ଫିଲ୍ଅପ୍ କରିନେଇ କରିନେବେ। ତାପରେ ଆପଣଙ୍କର ସବୁ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ପ୍ରିଣ୍ଟ କ୍ୟାପ୍ ଉପରେ କ୍ଲିକ୍ କରି ଆପଣଙ୍କର ଫର୍ମ ଡାଉନଲୋଡ଼୍ କରିନେବେ। Thank you.